ଲାଷ୍ଟ ସଣ୍ଡେ ଯେଉଁ ଫ୍ରେଣ୍ଡସିପ୍ ଡେ ଗଲା, ମ ସକାଳୁ ସକାଳୁ ଉଠିକି ମୁଁ ଦେଖିଲା ବେଳକୁ ଶହ ଶହ ଲୋକ ତାଙ୍କ ବେଷ୍ଟ ଫ୍ରେଣ୍ଡମାନଙ୍କ ଫଟୋ ଷ୍ଟାଟସ୍ରେ ଲଗେଇଛନ୍ତି ଆଉ ହାପି ଫ୍ରେଣ୍ଡସିପ୍ ଡେ ବୋଲି ୱିଶ୍ କରିଛନ୍ତି ଆଉ ତଳେ ବେଷ୍ଟ ଫ୍ରେଣ୍ଡ ବି ଲେଖିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ କହିଲେ? ସେଇ ଲୋକମାନେ ସେଇ ପିଲାମାନଙ୍କ ଫଟୋ ଷ୍ଟାଟସ୍ରେ ଲଗେଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆସିକି ସେମାନେ ଆମ ଆଗରେ ଗପନ୍ତି, ତାଙ୍କୁ କ୍ରିଟିସାଇଜ୍ କରିବାର, ନିଚା ଦେଖେଇବାର ଗୋଟେ ବି ମୌକା ଛାଡ଼ନ୍ତିନି। ଆଉ ତାପରେ ସେଇମାନେ ମୋତେ ଆଉ ମୋ ବେଷ୍ଟ ଫ୍ରେଣ୍ଡକୁ କୋଶ୍ଚିନ୍ କରୁଛନ୍ତି, ତମର କେମିତିଆ ଫ୍ରେଣ୍ଡସିପ୍? ଫ୍ରେଣ୍ଡସିପ୍ ଡେରେ ଗୋଟେ ଫଟୋ ନାହିଁ, ଗୋଟେ ଷ୍ଟାଟସ୍ ନାହିଁ, ତମେ 6 ମାସକୁ ଥରେ କଥା ହେଉଛ। ଆରେ ଭାଇ ଶୁଣ, ଆମ ଫ୍ରେଣ୍ଡସିପ୍ ଖାଲି ଫ୍ରେଣ୍ଡସିପ୍ ଡେ ପାଇଁ ନୁହଁ। ଆମର 17 ବର୍ଷ ହେଲାଣି ଫ୍ରେଣ୍ଡସିପ୍, ଆମର ସବୁଦିନ ଫ୍ରେଣ୍ଡସିପ୍ ଡେ। ତ 5 ବର୍ଷ ହେଲାଣି ଆମେ ଟିକେ ଡିଷ୍ଟାନ୍ସରେ ରହୁଛୁ। ସିଏ ଦୂରରେ ରହୁଛି, ମୁଁ ଦୂରରେ ରହୁଛି। କମ୍ୟୁନିକେସନ୍ ଡିଲେ ହେଇଯାଇଛି କିନ୍ତୁ ବନ୍ଦ ହେଇଯାଇନି। 6 ମାସକୁ ଥରେ ଆମେ 2 ଜଣ କଥା ହେଲେ ବି ଆମେ 6 ମାସର ଡିସ୍କସନ୍ ଗୋଟେ ଦିନରେ କରିଦେଉ। ତେଣୁକରି ନା ମୁଁ ତା ବିରୁଦ୍ଧରେ କାହା ଆଗରେ ଗପେ, ନା ସିଏ ମୋ ବିରୁଦ୍ଧରେ କାହା ଆଗରେ ଗପେ। ତେଣୁକରି ଫ୍ରେଣ୍ଡସିପ୍ର ମାନେ ତମର ତମମାନଙ୍କଠୁ ବୁଝିବା ଜମା ବି ଦରକାର ନାହିଁ। ତମ ଭଳିଆ ଫେକ୍ ଫ୍ରେଣ୍ଡସିପ୍ ମୋର ଦରକାର ନାହିଁ।